ଜଙ୍ଗଲ ଜଗିଛନ୍ତି ମହିଳା, ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ଧରି ବନଭୂଇଙ୍କୁ ଦେଉଛନ୍ତି ପ୍ରହରା। ସେମାନଙ୍କ ସାମୂହିକ ଉପସ୍ଥିତି ଓ ଉଦ୍ୟମ ଫଳରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ଯେଉଁ ଜମି ଦିନେ ଟାଙ୍ଗରା ଜମିରେ ପରିଣତ ହୋଇଥିଲା, ଆଜି ସେଥିରେ ରାଜ କରୁଛି ସବୁଜିମା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରେ ବନ ସୁରକ୍ଷା ସମିତି ବିଶେଷ କରି ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ କାରଣରୁ 200 ହେକ୍ଟର ଉଜୁଡ଼ା ଜଙ୍ଗଲ ସଜଡ଼ା ହୋଇପାରିଛି। ମହିଳାଙ୍କ ଏଭଳି ପ୍ରୟାସ ପଛରେ ରହିଛି ଗାଁର ପୁରୁଷମାନଙ୍କ ସମର୍ଥନ। ଜଙ୍ଗଲ ଜଗିବାରେ ମଧ୍ୟ ସେମାନଙ୍କର ଯୋଗଦାନ ରହୁଛି, ଫଳରେ ଏବେ ଜଙ୍ଗଲରେ ଗଛଗୁଡ଼ିକ ବଡ଼ ବଡ଼ ହୋଇଯାଇଛି ଓ ସେମାନଙ୍କୁ ମିଳିବାରେ ଲାଗିଛି ଲାଭ। ଜଙ୍ଗଲ ଏବେ ଆମକୁ କେନ୍ଦୁ, ମହୁଲ, ଟୋଲ, ଡୁମୁରି, ଚାର ଓ କେନ୍ଦୁପତ୍ର ଦେଉଛି ବୋଲି କହନ୍ତି ସୁରକ୍ଷାକାରୀ। ଜଙ୍ଗଲ ଜଗବୁ ବୋଲତେ ସବୁ ତ କଥା ହେଲୁ, କେନ୍ତା କରିଲେ ଆମର ଜଙ୍ଗଲ ବଲ୍ କର ବାଡ଼ସି, ବଲ୍ କରି ରେସି, କେନ୍ତା କରିଲେ ବାର ଲୋକ ଭିତରେ ନାଇଁ ପଶେ ବୋଲତେ ଆମେ କଥା ହେଲୁ ଯେ 2 ବର୍ଷ ହେଲା ଆମେ ବେଶୀ ବୋଲେ ବେଶୀ ଯୋଗାଯୋଗ କରିବୁ ଯେ 2 ବର୍ଷ ହେଲା, ଆର୍ ଇ ବର୍ଷ ଜଙ୍ଗଲ ତାନେ ନିଆଁ ମିଶା ନାଇଁ ଲାଗ୍ଲା। ଯେନ୍ତାକି ଜଙ୍ଗଲ କେତେ ସୁନ୍ଦର ବଢ଼ସିଛେ, ସାନ ସାନ ହେଲା ଗଛମନ ହେଲା ବଡ଼ ବଡ଼ ମିଶା ହେଲା। 10 ଲୋକ କନ୍ଦିନେ, 15 ଲୋକ କନ୍ଦିନେ, 20 ଲୋକ ବି ଆସିକରି ଜଗବୁ, ସବୁ ଲାଭ ମିଳିଛି। କାଠ ଲାଭ ନେଇ ମିଳିଲା, କାନ୍ଦା କୁଲିଆ ପତର ଦାତୁନ କାଠ ପତର ବି ଆମକେ ସୁବିଧା ହେଲା। ଜବାଗୁଡ଼ାରେ ବିଗତ 2 ବର୍ଷ ଧରି କରାଯାଉଛି ଜଙ୍ଗଲ ସୁରକ୍ଷା। ବନ ସଂରକ୍ଷଣ ସମିତି ଜରିଆରେ ବନ ସୁରକ୍ଷାକୁ ଦିଆଯାଇଛି ଆନୁଷ୍ଠାନିକ ରୂପ। ଗାଁର ପୁରୁଷ ଓ ମହିଳାଙ୍କ ସମେତ ବନ ବିଭାଗର ସହଯୋଗ ଥିବାରୁ ଚଳିତ ବର୍ଷ ଏହି ବନାଞ୍ଚଳରେ ଜଙ୍ଗଲ ନିଆଁକୁ ପ୍ରତିହିତ କରାଯାଇପାରିଛି। ଜଙ୍ଗଲ ଭିତରେ ଜମା ହୋଇଥିବା ଶୁଖିଲା ପତ୍ରକୁ ଆଡ଼େଇ ଦେବା ସହିତ ବଣ ନିଆଁକୁ ନିୟନ୍ତ୍ରଣ କରାଯିବା ଦିଗରେ କରାଯାଉଛି ସଚେତନତା। ଦିନକୁ 15ରୁ 20 ଜଣ ଗ୍ରାମବାସୀ ଜଙ୍ଗଲକୁ ବୁଲି ବୁଲି ତଦାରଖ କରୁଛୁ ବୋଲି ବନ ସୁରକ୍ଷା ସମିତିର ସଭାପତି କହିଥିବା ବେଳେ, ଏଠାରେ ଆମ ଜଙ୍ଗଲ ଯୋଜନାରେ 50 ହେକ୍ଟର ବନୀକରଣ କରାଯିବା ସୂଚନା ଦେଇଛନ୍ତି ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗ। ତ ଆମର AJY ଗୋଟେ ଅଛି ସ୍କିମ୍, ଆମ ଜଙ୍ଗଲ ଯୋଜନା, ସେଇଥିରେ ଏ ବର୍ଷର ମାନେ 2023-24 ଆର୍ଥିକ ବର୍ଷରେ ବି 50 ହେକ୍ଟର ପ୍ଲାଣ୍ଟେସନ ଅଛି। ବର୍ତ୍ତମାନ ନର୍ସରୀ ଆକ୍ଟିଭିଟି ବି ଚାଲିଛି। 2 ହେକ୍ଟର ଭିତରେ ସକାଳେ 8ଟାରେ 12ବେ ଆଉ ସନ୍ଧ୍ୟା 4ଟାରେ ଘରକୁ ଯିବେ। 10ରୁ 15-20 ଜଣ ଯିବେ, ଲେଡ଼ିଜ୍ ଯିବେ, ଜେଣ୍ଟସ୍ ଯିବେ ଜଗିକି। ବହୁତ ଖୁସି, ଆଗେ ତ ପୁରା ଲଣ୍ଡା ହେଇଥିଲା ଇ ଜଙ୍ଗଲ, କିଛି ଗଛ କିଛି ନଥିଲା, କାଲି ଡଙ୍ଗର ଆଗ ଥିଲା। ତାପରେ ଜଗିବାକୁ ଚେଷ୍ଟା କଲୁ, ଚେଷ୍ଟା କଲାରୁ ଧୀରେ ଧୀରେ ଗଛଟା ବଢ଼ୁଛି। ମହିଳା ଗୋଷ୍ଠୀଙ୍କ ନେତୃତ୍ୱ ଗାଁର ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ଦିଗରେ ହୋଇପାରିଛି ଫଳପ୍ରଦ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।